ନମସ୍କାର, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ବିଷୟରେ ଗୋଟିଏ ସୁନ୍ଦର 10 ଧାଡ଼ିର ଓଡ଼ିଆ ଭାଷଣଟିଏ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ସହପାଠୀଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଏପ୍ରିଲ 14 ତାରିଖ, ଆମ୍ବେଦକରଙ୍କର ଜୟନ୍ତୀ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଆମ୍ବେଦକର ଜୟନ୍ତୀ ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମବାର୍ଷିକରେ ପାଳନ କରାଯାଏ। ସେ ମଧ୍ୟପ୍ରଦେଶ ରାଜ୍ୟରେ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅର୍ଥନୈତିକ, ରାଜନୈତିକ ଓ ସମାଜ ସଂସ୍କାରକ ଥିଲେ। ସେ ଦଳିତ ବା ଭାରତର ପଛୁଆ ବର୍ଗ ଲୋକମାନଙ୍କର ନେତା ଥିଲେ ଓ ସେମାନଙ୍କର ଅଧିକାର ପାଇଁ ସେ ସର୍ବଦା ସଂଗ୍ରାମ କରୁଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହୋଇଥିଲେ। ତାଙ୍କୁ ଭାରତର ସମ୍ବିଧାନର ଜନକ ବୋଲି ମଧ୍ୟ କୁହାଯାଏ। 1956 ମସିହା ଡିସେମ୍ବର 6 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଡକ୍ଟର ବି ଆର୍ ଆମ୍ବେଦକର 1990 ମସିହାରେ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଭାରତୀୟ ଆଇନ ଏବଂ ଶିକ୍ଷା ପାଇଁ ବହୁତ ସହଯୋଗ କରିଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟଟି ସମାପ୍ତ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।